শুনি রাবণ যে হইলা চকিত, বইলাল শূর্পণ কাকে কলায় ক্রুট, বিষকায় শাসল কলা কেউ জন, নিকটরে জীব কেল জামর ভুবন, কাল সর্বমুখরে কেল আঙুলি কেড়েলা, কটর পকাই কেল মুন্ড যে পাটিলা, কার রুডির পিবয় মই, তর দুঃখ দেখি মোর দেহ সৌ নাই, ବହୁତ ବଢ଼ିଆ ଛୁଆ ଗୋଟେ ସେଟା। ଜଷ୍ଟ ସେ LKGରେ ପଢ଼ୁଛି କିନ୍ତୁ ତାର ଟ୍ୟାଲେଣ୍ଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ସୁନ୍ଦର ତାର କ୍ଲାସରୁମ୍ରେ ତାର ପରଫର୍ମାନ୍ସ ବି ବହୁତ ବଢ଼ିଆ, ଆର୍ ବହୁତ ଦୂରନୁ ଆସି କିନ୍ତୁ ଏତିକି ଭଲ ପରଫର୍ମ କରିଛି, ଆର୍ ଜାଣିକିରି ବହୁତ ଖୁସି ଲାଗିଲା ଯେ ଆମର ସ୍କୁଲର ଛୁଆଟେ ତାର ଏତେ ବେଶୀ ଭାଇରାଲ ହେଇଛି, 4 lakhs ଉପରେ ଯାଇଛି, ଜାଣିକିରି ବହୁତ ଖୁସି ଲାଗିଲା। ବହୁତ ଭଲ ପଢ଼ସି ଆଜ୍ଞା, ଡିସିପ୍ଲିନ୍ ଚାଇଲ୍ଡ ହେ, ବହୁତ ଭଲ ପଢ଼ସି। ଆଉ LKG ଷ୍ଟାଣ୍ଡାର୍ଡ଼କେ ଦେଖିଲେ ସେ ଅଧିକା ଜାଣିଛେ, ତାର ପ୍ୟାରେଣ୍ଟସ୍ ନିଶ୍ଚୟ ତାକେ ଅଧିକା ଘରେ ତାର ଗାଇଡ଼େନ୍ସ ବହୁତ ଭଲ କରି ହେଉଛେ, ଯେନ୍ଥିର୍ ଲାଗି କି ତାର କ୍ଲାସରୁମ୍ ପରଫର୍ମାନ୍ସ ତାର ଷ୍ଟଡ଼ିନେ ବି ବହୁତ ଭଲ, ଆରୁ ଇ ଗୀତ ତ ଏତେ ସୁନ୍ଦର କରି ଗାଉଛେ ଆମେ ଶୁଣିକିରି ଆଶ୍ଚର୍ଯ୍ୟଚକିତ ହେଇଗଲୁ। ବହୁତ ଖୁସି, ବହୁତ ଖୁସି, ଖୁସିର ସୀମା ନିନା ଯେ ମୋର ଛୁଆ ଗୋଟେ ଏତିକି ବଢ଼ିଆ ପରଫର୍ମ କଲା, ଏତେ ଲୋକ ଦେଖୁଛନ୍, ପ୍ରେମ କରୁଛନ୍, ପସନ୍ଦ।